କେତେବେଳେ କେଜାଣି ଏଇ ସବୁ ଦାୟିତ୍ୱର ଭାର ଆମ ମୁଣ୍ଡ ଉପରକୁ ଆସିଗଲା, ଆମେ କିଛି ବି ଜାଣିପାରିଲୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଯେଉଁ କାମ ଦିନେ ବାପା, ବଡ ଭାଇ ମାନେ ଘରେ କରୁଥିଲେ, ସେଇ କାମକୁ ବର୍ତ୍ତମାନ ମତେ ଘରେ କରିବାକୁ ପଡୁଛି। କାରଣ ଦାୟିତ୍ୱର ଭାର ବର୍ତ୍ତମାନ ମୋ ଉପରେ ଏବଂ ସମୟର ଗତି ସହିତ ଦାୟିତ୍ୱର ଭାର ମଧ୍ୟ ବଢି ବଢି ଚାଲିଛି। ଏହି ତ ମାତ୍ର ଆରମ୍ଭ, କାରଣ ଜୀବନରେ ଆଗକୁ ବହୁତ ସାରା ଦାୟିତ୍ୱ ତୁଲେଇବାର ଅଛି। ଆରେ ହଁ, ଠିକ କହିଛ। ଏଇ ମତେ ଦେଖୁନ, ଘରର ସାନ ଝିଅ ହେଇକି ଆଉ କାହା ଘରେ ବଡ ବୋଉର ଦାୟିତ୍ୱ ତୁଲଉଛି। କେବଳ ଗୋଟିଏ ପୁରୁଷ ଦାୟିତ୍ୱ ତୁଲେଇ ନଥାଏ, ଗୋଟେ ନାରୀର ମଧ୍ୟ ତା ପରିବାର ପ୍ରତି କିଛି ଦାୟିତ୍ୱ ରହିଥାଏ। ଏଇ ଦେଖୁନ, ଯେତେବେଳେ ଝିଅ ଥିଲି ମାର ହାତକୁ ଅନେଇ ବସିଥିଲି, ଆଉ ଆଜି ଦେଖ, ବୋହୂ ହେଲା ପରେ ମୋ ହାତକୁ ଆଉ କିଏ ଅନେଇକି ବସିଛି। ହଉ, ସେସବୁ କଥା ଏବେ ଛାଡ, କିନ୍ତୁ ଖାଇବାଟା ଆଜି ବହୁତ ବଢିଆ ହେଇଥିଲା। ତାପରେ ଆମେ ଖାଇ ପିଇ ସାରି ବାହାରି ଗଲୁ ମାର୍କେଟ, କାହିଁକି ନା କାଲି ଅଛି ଅନନ୍ତ ନାରାୟଣଙ୍କ ବ୍ରତ ଆଉ ଆଜି ଏକବାର। ତ ସେଥିପାଇଁ ଆମେ କିଛି ଭୋଗ ସାମଗ୍ରୀ କିଣିବା ପାଇଁ ମାର୍କେଟ ପଳେଇ ଯାଇଥିଲୁ। ଆଉ ଯଦି ଭିଡିଓଟି ଭଲ ଲାଗେ, ତେବେ like, comment, share and subscribe କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।